हेलो हाय एवरीवन अब तो चार रहा ओके हाँ हेलो नमस्कार नमस्ते नमस्कार सो मुझे आज जगह लग रहा है मैं कथा बोल रहा तो 29 मुझे कहीं केमी अच्छा बहुत भल अच बहुत बढ़िया अच्छ बढ़िया एक भी सब मत कि एक्टिंग मिले विश्वजित तुम्हें हीरो हीरोइन दे आंसर दे हेलो हेलो ज्योतिर्मयी तुम्हें कौन हस्बैंड वाइफ ना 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 हीरो हीरोइन अच्छा आ क्यारेक्टर अच्छा आम दुटा क्यारेक्टर करुच जो दुटा क्यारेक्टर नागेश तुमना ईश्वरी ईश्वर तो नागेश आश्वरी कौन अच्छी रोल तर इम्पोर्टेन्स अच्छे टेलीकास्ट पर आम कह भूली जाइए आम दिज बहुत वर्ष पर बहुत वर्ष हो मिनिमम पांच वर्ष पर पांच वर्ष पर एगेन पुणी लाइव आसीचु एंड परदा को भी आसुचु तो कहीं आसुचु आ कौन से नुआ कहानी गोटे नहीं कि आसुचु से देखापी बिल्कुल भी भूल माया भी नहीं काली ठू ना आज संडे काली ठू आज सैटरडे सॉरी मंडे टू सैटरडे 6:30 पे तो देखला जापर कहीं आम तो पांच वर्ष तेल जो करूँ से तो आखि मैना सीरीयल थी एकदम गोटे नॉर्मल स्टोरी थी बट यहाँ गोटे नागिन स्टोरी बहुत डिफरेंट स्टोरी तो जमा भी देखा भूलिए कमेंट कि कौ सीरीयल कॉपी कॉपी तो मुझेपरिनी कौ सीरीयल बट एपर्त जी एपिसोड मुझे मत तो कॉपी लगे राहुल कमायत नागिन थ्री कॉपी हेले कौन है आम आर्टिस्ट तो कॉपी नुह ना आम तो समस्ते नुह मैंने ओडियापी ସେମିତି ନାହିଁ ଯେ କପି ହେଇଯାଇଛି ସେଟା ବେକାର କଥା ହେଲା ମାୟା ମିଶ୍ର ଦେଖିବା ପାଇଁ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଥ୍ୟାଙ୍କ ୟୁ ସୋ ମଚ୍ ଶୁଭୁନି ଅଡ଼ିଓ ଖରାପ ଶୁଭୁଛି ତୋ ଆଖି ମୋ ଆଇନା ସିରିଏଲ୍ ପରେ ଆଉ ଥରେ ଆପଣଙ୍କ ଯୋଡ଼ି ଦେଖିବାକୁ ମିଳିବ शुभंकर साहू शुभ हाँ यस ना तो आखि तो आखि माने पर एटा गोटे स्पेशली से चोरी को ही थ्री रिकॉल कराय छि नोआ शो गोटे आसु छि जोटा कि आपण माने सोमवार तो देखि परिबे प्रत्येक दिन नहीं सोमवार शनिवार 6:30 टाइम रे तेजस्वनी सिरेल थिलो किंग क्वीन थिला बे ईश्वरी ना तेजस्वनी बाबा नमस्ते थैंक यू ନାଇଁ ତେଜସ୍ୱିନୀରେ ଆମେ ହିରୋ ହିରୋଇନ୍ ନଥିଲୁ ଆମେ ତୋ ଆଖି ମନରେ ହିରୋ ହିରୋଇନ୍ ଥିଲୁ ବହୁତ ଦିନ ପରେ ମନୋଜ ଭାଇ ୟେସ୍ ବହୁତ ଦିନ ପରେ ତୋ ଆଖି ମୟନା ସୁପର ଦିଦି ହ୍ୱାଇଟ୍ ନାଗିନ୍ ନେମ୍ କ'ଣ ତାଙ୍କ ନାଁ ଅରିଜିନାଲ୍ ନାଁ ବୋଧେ ଶୁଭଶ୍ରୀ ମୁଁ ଯେତିକି ଜାଣିଛି ଆଉ ଦେଖିଲି
ଦୁଃଖି ମୋଇନା ସୁପର ଥ୍ୟାଙ୍କ ୟୁ ସୋ ମଚ୍ ବଟ୍ ଦୁଃଖି ମୋଇନା ତ ଏବେ ସରିଯାଇଛି ସେଥିପାଇଁ ଆଉ ଗୋଟେ ନୂଆ ସୋ ନେଇକି ଆମେ ଦୁଇ ଜଣ ଆସୁଛୁ ଯେଉଁଟାକି ମାୟାବିନୀ ଆପଣମାନେ ଜାଣିପାରୁଥିବେ କାହିଁକିନା ବହୁତ ଜୋରସୋରରେ ତାର ପ୍ରମୋସନ ଚାଲିଛି ମୋ ନେମ୍ ଟିକେ କୁହନ୍ତୁ ପ୍ଲିଜ୍ ହାଇ ସୋନାଲି ହିରୋଇନ୍ କ୍ୟୁଟ୍ ହିରୋ ବି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଅରିଜିନାଲ ସିରିଏଲ୍ କି ଡିରେକ୍ଟର ସିରିଏଲ୍ର ଜାଣିଥିବ ଅରିଜିନାଲ ସିରିଏଲ୍ କି ଡିରେକ୍ଟର ସିରିଏଲ୍ ଜାଣିଥିବ ସରି ମୁଁ ବୁଝିପାରିଲିନି ତୁମେ କ'ଣ କହୁଛ ଯେତିକି ମୁଁ ଜାଣିଛି ଏବେ ସୁଦ୍ଧା ଷ୍ଟୋରୀ ବହୁତ ଭଲ ଲାଗିଲା ସୁଟିଂ କରିବାକୁ ବହୁତ ଭଲ ଲାଗିଲା ଆଉ ଆଉଟପୁଟ୍ ବହୁତ ଭଲ ଆସିଛି ଆଉ ଯେଉଁଟାକି ପାଇଲଟ ଏପିସୋଡ଼ରେ ଆପଣ ଦେଖିବେ ଇନିସିଆଲି ବହୁତ ଭଲ ଲାଗିବ ତ ଓଭରଅଲ୍ ଯେଉଁ 20 ମିନିଟ୍ 30 ମିନିଟ୍ସ ଟିଭି ଯେ ଦେଖିବେ ଏଣ୍ଟରଟେନମେଣ୍ଟ ହେବେ ଭଲ ଲାଗିବ ଦ୍ୟାଟ୍ସ ଆୱାର ମୋଟିଭ୍ ସୋ ଭେରି ଏକ୍ସାଇଟେଡ୍ ହାଇ ଦିଦି ମୁଁ ଅର୍ଚ୍ଚିତା ମନ୍ଥ 17 ହ୍ୟାଲୋ ମିସ୍ ୟୁ ଦିଦି ତୋ ଆଖି ମଇନାରେ ଅଧା ଅଧାରେ ସରିଯାଇଥିଲା କମ୍ ଟାଇମ୍ରେ ଏଇଟା ଯେମିତି 100 ଏପିସୋଡ୍ ହବ ଆମେ କ'ଣ କହିବି ମାନେ ଏଇଟା ତ ଆମେ ପୁରା ଏ ସିରିଏଲ୍ କରୁନୁ କିଛି ଦିନ ପାଇଁ ଜଷ୍ଟ ଏ ଗେଷ୍ଟ ଅଫରେନ୍ସ ଅଛୁ ବଟ୍ ହେଲେ ବି ଯେତିକି ଦିନ ଆମେ ଅଛୁ ସେତିକି ଦିନ ଆପଣ ଦେଖିଲେ ବହୁତ ହି ଖୁସି ଲାଗିବ ଆପଣଙ୍କୁ କାହିଁକିନା ସେଇଭଳିଆ କିଛି ଦମଦାର ଷ୍ଟୋରୀ ନେଇକି ଆଉ ଦମଦାର ଆକ୍ଟ ନେଇକି ଆମେ ଆସିଛୁ ତ ଆଖି ମହିନାଟି ବି ଆହୁରି ବେଟର ଦେଖନ୍ତୁ ଦେଖିକି ଜାଣିପାରିବେ ଅର୍ଚ୍ଚିତ ମ୍ୟାମ୍ ୟୁ ଆର୍ ଲୁକିଂ ଭେରି କ୍ୟୁଟ୍ ଥ୍ୟାଙ୍କ ୟୁ ସୋ ମଚ୍ ବାକି ଦୁଇ ଏକ୍ଟ୍ରେସ୍ଙ୍କ ନାମ ନେମ୍ କ'ଣ ତାଙ୍କ ନେମ୍ ମୁଁ ଜାଣିନି ବଟ୍ ଯିଏ ହ୍ୱାଇଟ୍ ଡ୍ରେସ୍ରେ ଅଛନ୍ତି ମେ ବି ତାଙ୍କ ନାଁ ଶୁଭଶ୍ରୀ ମ୍ୟାନେଜ୍ ବି ସଙ୍ଗୀତା ପରିଡ଼ା ମନୋଜ ଭାଇ ୟୁ ରକ୍ ଥ୍ୟାଙ୍କ ୟୁ ୟୁ ରକ୍ ଅଲସୋ ଦିଦୁ ତମେ ଆଣ୍ଡ ଭାଇ କେମିତି ଅଛ ଆମେ ବହୁତ ହି ବଢ଼ିଆ ଅଛୁ ମସ୍ତ ଆଇ ହୋପ୍ କି ଆପଣମାନେ ସମସ୍ତେ ଭଲ ଥିବେ ସ୍ପେଶାଲି କରୋନା ପରୁ ଯା ସିଚୁଏସନ୍ ସାରା ୱାର୍ଲ୍ଡରେ ବିନ୍ଦାସ ବନ୍ଧୁ ଟେନସନ୍ ତ ମାର ବୋଲି ସିରିଏଲ୍ରେ ଆପଣଙ୍କ ଦୁଇ ଜଣଙ୍କ କ୍ୟାରେକ୍ଟର କଣ୍ଟିନ୍ୟୁ ରହିବ ନା କିଛି ଏପିସୋଡ୍ ରହିବ ନାଇଁ କାହିଁ ଆପଣମାନଙ୍କୁ ମିଛ କହିବି ଏଇଟା ଜଷ୍ଟ କିଛି ଏପିସୋଡ୍ ପାଇଁ ଆମେ ଆସୁଛୁ କିନ୍ତୁ ଦେଖନ୍ତୁ ଦେଖିଲା ପରେ ଆପଣଙ୍କୁ ଭଲ ଲାଗିବ ଆଉ ବହୁତ ମଜା ବି ଲାଗିବ କାହିଁକିନା ଆମେ ତ ମଜା ନେଇନି କରିଛୁ ପୁରା ଏକଦମ ଷ୍ଟୋରୀର ମୂଳକୁ ଆମେ ବିଲ୍ଡ ଅପ୍ କରିଦେଇକି ଆଉ ଯୋଉମାନେ ବି ମାୟାବିନୀ ଦେଖୁଛନ୍ତି ଏଇ ମଣ୍ଡେ ଠୁ ଷ୍ଟାର୍ଟ କରୁଛନ୍ତି ଦେଖିବା ପ୍ରତ୍ୟେକ ଏପିସୋଡ୍ ଯେଉଁ ଏପିସୋଡ୍ରେ ଆମେମାନେ ଅଛୁ ଆପଣମାନେ ମୋତେ ଚାହିଁଲେ ସେଟାକୁ ଇନଷ୍ଟାରେ ଟ୍ୟାଗ୍ ବି କରିପାରିବେ ଏପିସୋଡ୍ ଦେଖିକି ମୁଁ ତାକୁ ରିପୋର୍ଟ ବି କରିଦେବି ମନୋଜ ଭାଇ ମ୍ୟାରେଜ୍ କରିଛନ୍ତି କି ନା ହାଇ ଦିଦି ହ୍ୟାଲୋ ମୁନି ବେହେରା ଆମେ 12:00 କହିଥିଲୁ ଟିକେ ଲେଟ୍ରେ ଆସିଲୁ 10-15 ମିନିଟ୍ ଲେଟ୍ରେ ଯୋଡ଼ି ରହି ଆସିଛି ଆଉ ତରଙ୍ଗ ସବୁବେଳେ ଆପଣମାନଙ୍କ ପାଇଁ ଭଲ ଭଲ କିଛି ନ୍ୟୁ ଢାଞ୍ଚାରେ କିଛି ନ୍ୟୁ ଚେଞ୍ଜେବୁଲ କରିକି ଆଣିକି ଆପଣମାନଙ୍କୁ ଏଣ୍ଟରଟେନ୍ କରୁଛନ୍ତି ନୂଆ ସିରିଏଲ୍ସ ନୂଆ ମୁଭି ସବୁକିଛି କରୁଛନ୍ତି ବଟ୍ ଏବେ ଖାସ କରି ଆପଣମାନଙ୍କ ପାଇଁ ଗୋଟେ ନୂଆ ଜୋନର୍ର ସିରିଏଲ୍ ନୂଆ ଟ୍ରାକ୍ରେ ଆପଣମାନଙ୍କ ପାଖକୁ ଆଣୁଛନ୍ତି ସମସ୍ତେ ଜାଣିଛନ୍ତି କ'ଣ ଷ୍ଟୋରୀ ବନା ହେଉଛି ଆଉ ଲୋକମାନେ କ'ଣ ଦେଖୁଛନ୍ତି କ'ଣ ଦେଖିବେ ସୋ ମନ୍ଡେ ଟୁ 6:30 ରିମୋଟ୍ ଅନ୍ ଟିଭି ଅନ୍ ୱାଚ୍ ମାୟାବିନୀ ଆପଣଙ୍କ ଫିଡ଼୍ବ୍ୟାକ୍ ମଧ୍ୟ ଦିଅନ୍ତୁ ମାୟାବିନୀର ଡାଇରେକ୍ଟର କିଏ ମାୟାବିନୀର ଡାଇରେକ୍ଟର ହେଉଛନ୍ତି ହାଜିରା ମାୟାବିନୀ ସିରିଏଲ୍ କେମିତି ଖୁସି ଅଛନ୍ତି ମାୟାବିନୀ ସିରିଏଲ୍
କରିମି କେତେ ଖୁସି ଅଛି ବହୁତ ଖୁସି ଅଛି ମାୟାବିଲ ସିରିଏଲ କରିକି କେତେ ଖୁସି ଅଛି ଆମ ଦୁଇ ଜଣଙ୍କ ଯୋଡ଼ି ଏଗେନ୍ 4 ଟୁ 5 ଇୟର୍ସ ପରେ ମତେ ଆଉ ଥରେ ବ୍ୟାକ୍ କରିଛି ତ ସେଥିପାଇଁ ହଁ ତୋ ଜଣେ ଲେଖିଛି ଯେ ବହୁତ ଦିନ ପରେ ଆକ୍ଚୁଆଲି କଥା ହେଉଛି ମୁଁ କରି କରୁ ନାହିଁ କାମ ବିକଜ ଯେହେତୁ ପୁଣି ସେ ଆମ ଦୁଇ ଜଣ ଯୋଡ଼ିକୁ ଆଉ ଥରେ ରିପିଟ୍ କଲେ କି ସ୍ପେଶାଲ ଗେଷ୍ଟ ଆପିୟରେ ତ ମୁଁ କହିଲି ଠିକ୍ ଅଛି ମୁଁ କରିବି ବିକଜ ମୋତେ ପର୍ସନାଲ କାମ ପାଇଁ ଟାଇମ୍ ଦେବା ପସିବଲ ହେଉନାହିଁ ସେଥିପାଇଁ ମୁଁ ଟିକେ ଦୂରରେ ଅଛି ସୋ ଯାହା ବି ହଉ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କ ଫିଡ଼ବ୍ୟାକ୍ କିନ୍ତୁ ସିଓର ଜଣାନ୍ତୁ କେମିତି ଲାଗୁଛି ଆମ ବିଗେଷ୍ଟ ଫ୍ରେଣ୍ଡ ଅଫ୍ ଅର୍ଚ୍ଚିତା ମ୍ୟାମ୍ ଥ୍ୟାଙ୍କ ୟୁ ଏବେ ଆପଣମାନେ କେଉଁଠି ଏବେ ଆମେମାନେ ଆପଣଙ୍କ ଲାଇଫ୍ରେ ଅଛୁ ତରଙ୍ଗ ଅଫିସରେ ଏବେ ଲାଇଫ୍ ଫ୍ରମ୍ ତରଙ୍ଗ ଅଫିସ ଭାଇ ସବୁ ସିରିଏଲ ଅଧା କରିକି ପଳାନ୍ତି ସେଥିପାଇଁ ବେଳେ ବେଳେ ରାଗ ଲାଗେ ଭାଇ ସବୁ ସିରିଏଲ ଅଧା କରିକି ଯାଆନ୍ତିନି ଆକ୍ଚୁଆଲି ସିରିଏଲ ଟାଇମିଂ ସେତିକି ଥାଏ ଆମର ସିରିଏଲ ସେଟା ଟାଇମିଂ ଥାଏ କୋଉଟା କେତେ ଦିନ ଚାଲିବ ଆଉ କୋଉଟା କେତେ ଦିନରେ ବନ୍ଦ ହବ କିଛି କ୍ୟାରେକ୍ଟର ୱାଇଣ୍ଡ ଅପ୍ ହୁଏ କିଛି ନୂଆ କ୍ୟାରେକ୍ଟର ଏଣ୍ଟ୍ରି ହୁଏ କିଛି ଷ୍ଟୋରିକୁ ସାରିବାକୁ ପଡ଼େ କିଛି ସିରିଏଲକୁ ସାରିବାକୁ ପଡ଼େ ସୋ କିଛି ନାହିଁ ଗୋଟେ ଏଣ୍ଡ ହେଲେ ପୁଣି ନୂଆ ଗୋଟେ ବିଗିନିଂ ହବ ଷ୍ଟାର୍ଟ ହବ ସେଥିରେ କ'ଣ ଅଛି ବଟ୍ ହଁ ରାଗ ଲାଗେ ମାନେ ଜଣାପଡ଼ୁଛି ଆପଣ କେତେ ଭଲ ପାଆନ୍ତି ଏଇଟା ହେଉଛି ଆପଣ ଭଲ ପାଇବେ ପ୍ରଣାମ ଭାଇ ଆଣ୍ଡ ଦେଇ ବହୁତ ଦିନରୁ ୱେଟ୍ କରିଥିଲେ ଆପଣ ଦୁଇ ଜଣଙ୍କ ସିରିଏଲ ଦେଖିବା ପାଇଁ ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ଏଇଟା ଜଣାପଡ଼ିବ ସିରିଏଲ ଦେଖିଲେ ଏମିତି କହିଲେ ଜଣାପଡ଼ିବନି ସିରିଏଲ ଦେଖିବା ଦରକାର ଆଉ ଆମମାନଙ୍କ ଫିଡ଼ବ୍ୟାକ୍ ଦରକାର କି କେମିତି ଲାଗୁଛି ଆପଣମାନଙ୍କୁ ସିରିଏଲ ଲଟ୍ସ ଅଫ୍ ଲଭ୍ ଫ୍ରମ୍ ଯାଜପୁର ଥ୍ୟାଙ୍କ ୟୁ ତମ ଦୁଇ ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ମାନୁଛି ଥ୍ୟାଙ୍କ ୟୁ ସୋ ମଚ୍ ତିଥି ଆମର ଯୋଡ଼ି ବେଷ୍ଟ ହଁ ଥ୍ୟାଙ୍କ ୟୁ ସୋ ମଚ୍ ବଟ୍ ଏବେ ନାଗେଶ୍ୱର ଆଉ ଈଶ୍ୱରୀ ଆସିଯାଇଛନ୍ତି ତିଥି ଅମର ବି ଟିକେ ପୁରୁଣା ହେଇଯାଇଛନ୍ତି ଏବେ ଆମେ ନୂଆ ଜେନେରେସନକୁ ପଳାଇ ଆସିଛୁ ନାଗେଶ୍ୱର ଆଉ ଈଶ୍ୱରୀ ଓକେ ସିରିଏଲ ଟାଇମିଂ ସିରିଏଲ ଟାଇମିଂ 6:30 ମୋର ବହୁତ ବଡ଼ ଫ୍ୟାନ୍ ଜଣେ ଆଦିତ୍ୟ ମହାନ୍ତି ଇନ୍ଷ୍ଟାରେ ଅଛନ୍ତି ଥ୍ୟାଙ୍କ ୟୁ ସୋ ମଚ୍ ଆଦିତ୍ୟ ଗଡ୍ ବ୍ଲେସ୍ ୟୁ ଆଗକୁ ବଢ଼ି ଚାଲ ଯାହା ବି କାମ କରୁଛ ତରଙ୍ଗ ଅଫିସ କୋଉଠି ଅଛି ତରଙ୍ଗ ଅଫିସ ଅଛି ପଟିଆରେ ନମସ୍କାର ମନୋସର ପୃଥିବୀ ଦେଶର ଭାରତ ଦେଶର ଓଡ଼ିଶା ରାଜ୍ୟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭୁବନେଶ୍ୱର ପଟିଆରେ ବାଲେଶ୍ୱରରେ କେତେ ମଜା କରନ୍ତି ତୁ ବାଲେଶ୍ୱରରେ ବହୁତ ବଢ଼ିଆ ମଜା କଲି ଆଉ ଏବେ ଏବେ ତ ଭୁବନେଶ୍ୱରରେ ଅଛି ମନୋଜ ଭାଇ ମୁଁ ଦୁର୍ଗା ସିରିଏଲ ଆପଣଙ୍କର ବିଗ୍ ଫ୍ୟାନ୍ ଥ୍ୟାଙ୍କ ୟୁ ସୋ ମଚ୍ ତ ଏବେ ସ୍ପେଶାଲି ଆମେ ଯେଉଁଟା ନେଇକି ଆସିଲୁ ତରଙ୍ଗ ତରଫରୁ ଆପଣଙ୍କ ପାଇଁ ଭେଟି ମାୟା ବିନି ଆମେ ଯେତିକି ସିରିଏଲ ବି କରୁଛେ ନା ନର୍ମାଲ ସିରିଏଲ ବଟ୍ ଏଥିରେ ଏତେ ଭିଏଫିଏକ୍ସ କାମ ହେଉଛି ସ୍ପେଶାଲି ହ୍ୟାଟ୍ସ ଅଫ୍ ଯେଉଁମାନେ ଟେକ୍ନିକାଲ ଟିମ୍ ଅଛନ୍ତି ସ୍ପେଶାଲି ସିରିଏଲ ପାଇଁ ତରଙ୍ଗରେ ଯେଉଁମାନେ ଏଡ଼ିଟ୍ କରୁଛନ୍ତି ଆପଣମାନେ ଦେଖିଦେଲେ ପଛପଟେ ସାପ ଆସୁଛି ଇଏ ହେଉଛି ସେଗୁଡ଼ା ସୁଟ୍ରେ ହୁଏନି ମେନ୍ ହିରୋ ସେଇମାନେ ଯେଉଁମାନେ ପଛରେ ବ୍ୟାକ୍ଗ୍ରାଉଣ୍ଡରେ ତାକୁ ଏଡ଼ିଟ୍ କରନ୍ତି ବହୁତ କଷ୍ଟ ହୁଏ ତେଣୁ ଏଠି ଡବଲ ପରିଶ୍ରମ ଡବଲ କାମ ସୋ ଡବଲ ଏଫର୍ଟ ଡବଲ ବଜେଟ୍ ଲାଗେ ସୋ ଦିନ ରାତି ହୋଲ୍ ନାଇଟ୍ ସୁଟ୍ ରାତି ସିକ୍ୱେନ୍ସ ଜଙ୍ଗଲ ଭିତରେ ଦେଖିବେ ଫାର୍ଷ୍ଟ ଏପିସୋଡ୍ର ଗୋଟେ ଅଛି ଜଙ୍ଗଲରେ ଗୋଟେ ସୁଟ୍ ଅଛି ଯେଉଁଟାକି ଆପଣ ମଣ୍ଡେ ଦିନ ଦେଖିପାରିବେ ମଣ୍ଡେ କି ଟ୍ୟୁଜଡେ ଦେଖିବେ ସେ ସୁଟ୍ ବୋଧେ ଆମେ ହୋଲ୍ ନାଇଟ୍ କରିଛୁ ଏକଦମ ପୁରା ଜଙ୍ଗଲ ଭିତରେ ଦୁଇ ତିନି ଥର ବହୁତ ମାନେ କଷ୍ଟ ହେଇଛି ପୁରା ଟିମ୍ ସହିତ ଆମେ ସମସ୍ତେ ଆର୍ଟିଷ୍ଟ ଯେଉଁମାନେ ଥିଲୁ ବହୁତ କଷ୍ଟ ହେଇଛି ତ ଦେଖିବେ ସେଇଟା ବିଲକୁଲ ମିସ୍ କରିବେନି ସେ ସିନ୍ ଦେଖିବାକୁ ଧୀରେ ଧୀରେ ମୋତେ ଖୁସି ଲାଗୁଛି କ'ଣ ଟିକେ ନର୍ମାଲ ଢାଞ୍ଚାରୁ ଆମେ ଆମ ଟିମ୍ କି ତରଙ୍ଗ ଯାହା ବି ହଉ ସମସ୍ତେ ଟିକେ ଅଲଗା ଟେକ୍ନିକାଲ ଆଡ଼କୁ ଆମେ ଗଲେଣି ଇମ୍ପ୍ରୁଭମେଣ୍ଟ ବହୁତ ବଢ଼ୁଛି ସ୍ପେଶିଆଲି ମୁଁ ସ୍ପେଶିଆଲି ଗୋଟେ ଜିନିଷ କଥା କହିବାକୁ ଚାହିଁବି ଭିଏଫଏକ୍ସ ଉପରେ ବହୁତ କଷ୍ଟ ଦେଖାଯାଏ ଟିମ୍ରେ ବହୁତ ଇଜି ବହୁତ କଷ୍ଟ କରିବାଟା ତାକୁ ସୋ ଥ୍ୟାଙ୍କସ୍ ଟୁ ତରଙ୍ଗ ଟିମ୍ ଥ୍ୟାଙ୍କସ୍ ଟୁ ଅଲ୍ ଟେକ୍ନିକାଲ ଟିମ୍ ଯେଉଁମାନେ କେତେ ଭଲ ଭିଏଫଏକ୍ସ ଦେଇଛନ୍ତି ସ୍ପେଶାଲି ଭଲ ଲାଗୁଛି ଦେଖିବା ପାଇଁ ଆଖି ଆଗରୁ ସୋ ମାୟାବିନି 6:30 କେବେ ଭୁଲିବେନି ମଣ୍ଡେ ଟୁ ଆପଣମାନଙ୍କୁ ସମସ୍ତଙ୍କ ଟିମ୍ ଏଇ ମଣ୍ଡେ ଟୁ ଗୋଟେ ଦିନ ରହିଲା ଆଉ ୱାନ୍ ଡେ ପରେ ଆପଣମାନେ ଦେଖିପାରିବେ ଯେଉଁଟା ବି ଆମେ କହୁଛୁ ଏବେ ବସିକି
डायरेक्टर प्रोडक्शन तरम चैनल तरम टीम तरम टेक्निकल टीम समस्त परिश्रमटा सेटा जना पड़ो मंडे सिक्स थर्टी आप देखी सारा आम समस्त इक्वली वेट करूँ जमी आम एक्जाम देखे वेट करजल्ट कौन आस रेजल्ट कौन आस से नर्भस कि जहाँ भी आप फिडबैक सब किसी रईट दुजे हीरोइन बट बहुत टाइम पे नुह बहुत कम टाइम पे कि टाइम पे आपने भाव में देखिपारे से पुराणा टच को पाइपर दो आखि मैंने आपने सारा भल पाइबा देते दिस रिलीज द एडवांस वर्जन ऑफ माया सीरियल हाँ माया भी चली थी बट ताठ पर डिफरेंट को आया बोले ताठ अलग माया गोटे अलग स्टोरी थी ये एकदम आउट डिफरेंट स्टोरी बेस्ट जोड़ी ऑफ द डिकेड सुबोध लोग थैंक यू इन्हें अन्य आर्टिस्ट मैंने जो मैंने अच्छा बहुत भल परफॉर्मर अच्छा आम जो छाड़ला जो मैंने रेगुलरली कंटिन्यू करेंगे हीरोइन हूँ कि नेगेटिव कैरेक्टर जो मैंने हूँ बहुत भल कर बहुत भल आर्टिस्ट अच्छे बिलकुल फिल करें कि नाई नुआ नुआ किए अच्छा कि कौन बिलकुल लगे कहीं बहुत भल आर्टिस्ट अच्छा Congratulations to the entire team. Thank you so much. Cyril आउ को old artist अच्छा Cyril ले old artist अच्छा थे। मैंने old artist बताये अच्छा थे बहुत जाना मुझे भी नाम अन्य पढ़ने ठीक से किंतु अच्छा थे। Cyril ले old artist जितने की more shoot पड़ चुके हैं वरना तो हमारा orphan friend भी बोलते हैं। ये बहुत बड़ा artist बोलते हैं negative artist बहुत बड़ा artist बोलते हैं। Debasis भाई जाने जहाँ सहित अलरेडी मो क्यारे स्टार्टिंग कम करें सी भी अच्छा तो आहरी अच्छा स्पेशली जो मैंने कम कर हिरो अंश हो कि हिरोइन निशानी नेगेटिव सारा भल परफर्मर से आर्टिस्ट से बहुत एफर्ट कर सो देखो आपको फिडबैक दि नंबर शुणु देखा चाहूँ तो डेली टीवी देखु नंबर नहीं कि तो खाली हाँ कथा हो सरला कंग्राचुलेसन्स टू बोथ ऑफ यू थैंक यू सो मच सुबोध लकी के कंग्राचुलेसन जन तम मिठा आपण मन गोटे कथा मार्क करेंगे तरंग सब किसी मानने खुशी लगे मो कैरियर स्टार्टिंग यू बिग ब्रेक टाइम रु तरंग यहाँ मोर बोधे फोर्थ मेगा सीरियल ता सहित निज टाइम दे पार नीन टाइम प्रोजेक्ट मुझे निजे मना करम के बहुत न्यू चेंजेस आणती बहुत भेराइटी आणती स्पेश सब एक्सपेरिमेंट हुए भल पीपल भल लोक मान टेक्नीशियन सो मोर गोटे इच्छा अच्छे कि ये सीरियल स्टार्टिंग हो फीडबैक बस आसो जी
ଏତିକି ଆସିଲେ ସମସ୍ତଙ୍କୁ ଖୁସି ଲାଗେ। ସମସ୍ତେ ଆମେ ନାହିଁ ଆମ ଆମେ ଦୁଇ ଜଣ ବସିଛୁ ଲାଇଭ୍ରେ, ବଟ୍ ଆମ ପଛପଟେ କେତେ ଲୋକଙ୍କର ହାତ ଅଛି ଆପଣ ଇମାଜିନ୍ କରିପାରିବେନି। ମେକଅପ୍ ମ୍ୟାନ୍, କଷ୍ଟ୍ୟୁମ୍ ମ୍ୟାନ୍, ସ୍ପଟ୍, ପ୍ରଡ଼କ୍ସନ୍, ପ୍ରଡ଼କ୍ସନ୍ ଡିଜାଇନର୍, ଚ୍ୟାନେଲ୍ ଏଡିଟର୍, କ୍ୟାମେରା ମ୍ୟାନ୍, ଡିରେକ୍ଟର୍, ମାନେ କେତେ କାହା ହାତ ଅଛି ରାଇଟ୍। ଯେହେତୁ ତୁମ ସହ କେବେ ଦେଖା ହେବ ଯେ ବହୁତ ଜଲ୍ଦି ବହୁତ ଜଲ୍ଦି ହାଇ ୟୁର୍ ବୋଥ୍ ଅନ୍ ଦ ମେନ୍ ଫୋକସ୍ ଅନ୍ ଦ ସିରିଏଲ୍ ବୋଥ୍ ଆର୍ ଦ ମେନ୍ ଫୋକସ୍ ଅନ୍ ଦିସ୍ ସିରିଏଲ୍ ଥ୍ୟାଙ୍କ ୟୁ ହାଇ କଂଗ୍ରାଚୁଲେସନ୍ ଥ୍ୟାଙ୍କ ୟୁ ଶୁଭେନ୍ଦୁ ଶୁଭେନ୍ଦୁ ସିଂ ମୁଭିରେ ଟ୍ରାଏ କର ପକ୍କା ପକ୍କା କରିବୁ ଆଉ ଥ୍ୟାଙ୍କ ୟୁ ସିୟର୍ କରିବୁ ତ ଆଉ ଥରେ ମୁଁ ଏଗେନ୍ କହିଦେଉଛି ସମସ୍ତଙ୍କର ମନେ ରହିବ ଏଇ ସମୟରୁ ଆମେ ଦୁଇ ଜଣ ଏଗେନ୍ ଆସୁଛୁ ପରଦାରେ ତୋ ଆଖି ମଇନା ପରେ ଏଇଟା ହେଉଛି ଆମର ଗୋଟେ ସେକେଣ୍ଡ ପ୍ରୋଜେକ୍ଟ ମାନେ ଦୁଇ ଜଣଙ୍କର ଏଗେନ୍ ଆପଣ ସେଇ ଯୋଡ଼ିକି ପୁଣି ରିପିଟ୍ ଦେଖିବାକୁ ପାଇବେ। ଆଇ ହୋପ୍ କି ଯୋଉ ଭଲ ପାଇବା ତିଥି ଆମକୁ ଦେଇଥିଲେ ତୋ ଆଖି ମଇନାରେ ହଁ ସେଇଟା ନାଗେଶ ଓ ଈଶ୍ୱରକୁ ବି ମଧ୍ୟ ଦେବେ ନୂଆ ରୂପରେ ନୂଆ ଢଙ୍ଗରେ ଆପଣଙ୍କ ସାମ୍ନାରେ। ତରଙ୍ଗ ଇଜ୍ ଦ ନମ୍ବର ୱାନ୍ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ଅଫ୍ ଓଡ଼ିଶା ୟେସ୍ ଅବିୟସ୍ଲି ତରଙ୍ଗ ଇଜ୍ ଦ ନମ୍ବର ୱାନ୍ ଚ୍ୟାନେଲ ଆଣ୍ଡ ଇଟ୍ ୱିଲ୍ ଅଲୱେଜ୍ ବି ସବୁବେଳେ ଏମିତି ଥାଉ। ରିଙ୍କି ଦାସ ହାଇ ରିଙ୍କି ଆର୍ ମେହେର ହ୍ୟାଲୋ ହ୍ୟାଲୋ ଆଉ ଗୋଟେ ଜିନିଷ ଏବେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଇଛି ହେଲା କାର୍ତ୍ତିକ ମାସ ଯେହେତୁ ଷ୍ଟାର୍ଟ ହେଇଯାଇଛି ସମସ୍ତେ ମନ୍ଦିର ଯାଉଥିବେ ପୁଣି ସୋମବାରଠୁ ଲୋକ ସବୁ ମନ୍ଦିର ଯିବେ ତ ଗୋଟେ ଇନ୍ସିଡେଣ୍ଟ ହେଉଛି ଯେବେ ମୋତେ ଆସିଥିଲା ଏଇ କ୍ୟାରେକ୍ଟର ପାଇଁ କଲ୍ କି ମୋତେ ବସନ୍ତ ଭାଇ କଲ୍ କରିଥିଲେ କି ମନୋଜ ଏମିତି ଗୋଟେ କ୍ୟାରେକ୍ଟର ଅଛି ପ୍ଲାନିଂ କରୁଛୁ ତମ ଜଣଙ୍କୁ କରିବା ତମେ କର ବୋଲି ଆଉ ସାପ କ୍ୟାରେକ୍ଟର ତ ଜଷ୍ଟ କିଛି ଦିନ ପୂର୍ବରୁ ସାପ ସ୍ୱପ୍ନ ଦେଖିଛି ସାପର ସ୍ୱପ୍ନ ଦେଖିଛି ସାପ ଆସି ସ୍ୱପ୍ନ ସାପ ସ୍ୱପ୍ନ ଦେଖିଛି ସାପ ହେଇଗଲି ମାନେ ଗୋଟେ ଆସେ ନା ପୂର୍ବରୁ ଭାଇ ତ ମୁଁ ନିଜେ ହିଁ ସାପ ହେଇଗଲି ଇନ୍ସିଡେଣ୍ଟ ହେଇଗଲା ଆଉ କ'ଣ ରିଅଲ ଲାଇଫରେ ସାପ ହେଇଗଲେ ଆଉ କେବେ ବଟ୍ କେବେ ସବୁବେଳେ ବହୁତ ଜଲ୍ଦି ଥ୍ୟାଙ୍କ ୟୁ ସୋ ମଚ୍ ଆଉ କିଏ ଆକ୍ଟ୍ରେସ୍ ଅଛନ୍ତି ଅର୍ଜୁନ କୁମାର ଆକ୍ଟର୍ସ ଅଛନ୍ତି ଆମର ଆହୁରି ହିରୋ ଅଛନ୍ତି ଯେ ଅଂଶ ହିରୋଇନ୍ ଈଶାନୀ ନେଗେଟିଭ୍ କ୍ୟାରେକ୍ଟର ସାରା କରୁଛନ୍ତି ଆହୁରି ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି ଦେବାଶିଷ ଭାଇ ଅର୍ପଣ ତ ଆହୁରି କ୍ୟାରେକ୍ଟର ଅଛନ୍ତି ବହୁତ କିଛି ସିରିଏଲ୍ ଇଜ୍ ଗୋଇଂ ଟୁ ବି ବିଗ୍ ହିଟ୍ ଥ୍ୟାଙ୍କ ୟୁ ସେଇଟା କେବଳ ହେଇପାରିବ ଆପଣମାନଙ୍କ ଭଲ ପାଇବା ଥିଲେ ଯଦି ଆପଣମାନେ ପ୍ରତ୍ୟେକ ଦିନ ଆମକୁ ଦେଖିବେ ସୋମବାରରୁ ଶନିବାର 6:30 ଆଉ ଢେର ସାରା ଭଲ ପାଇବା ଦେବେ ତାହେଲେ ଯାଇକି ସିରିଏଲ୍ ନମ୍ବର ୱାନ୍ ହେଇପାରିବ ତାପରେ ମୋତେ ସବୁ ଡିପେଣ୍ଡ କରେ ଆପଣଙ୍କ ଉପରେ ମୁଁ ଟିକେ ମାନେ ଶିବଙ୍କୁ ମାନେ ଆଉ କିଏ ଆକ୍ଟ୍ରେସ୍ ଅଛନ୍ତି କୁହନ୍ତୁ କ'ଣ କ'ଣ ନାମ ସବୁ କହିଦିଅ କିଏ କିଏ ସବୁ ଅଛନ୍ତି ଆଉ ମୁଁ ଏବେ କହିଲି କି ଆକ୍ଟ୍ରେସ୍ ଯେତିକି ମୁଁ ଜାଣିଛି ମୋ ଡେରେ ଯେଉଁମାନେ ଆଉ ମେନ୍ ହିରୋ ଯିଏ ଅଛନ୍ତି ଅଂଶ ତାପରେ ହିରୋଇନ୍ ଜଣେ ଅଛନ୍ତି ଈଶାନୀ ନେଗେଟିଭ୍ ଯିଏ କରୁଛନ୍ତି ସାରା ଆଉ ସମସ୍ତ ନା ତ ଜାଣିନି ଦେବାଶିଷ ଭାଇ ଜଣେ ଅଛନ୍ତି ନେଗେଟିଭ୍ କରୁଛନ୍ତି ଅର୍ପଣ ବହୁତ ଭଲ ନେଗେଟିଭ୍ କରୁଛନ୍ତି Hi Riya. Who is the new face of this serial? Who is the new face? New of this face heroine serial new face. The villain portion negative character ko the antagonist same new new hero ji on scope se bahut bahut le kisi kaam aaya to the role mein aaya. So Hi Krishna Kumari Panda. Hello. ମହାଦେବଙ୍କର ସିରିଏଲ ଭୋଳାନାଥଙ୍କ ସିରିଏଲ ଭୋଳାନାଥ ପାଇଁ କାର୍ତ୍ତିକ ମାସରେ ଆପଣ ମନ୍ଦିରରେ ହଁ ସୋମବାର ଦିନ ସକାଳେ ମନ୍ଦିରରେ ପୂଜା କରନ୍ତୁ ଇଭିନିଂରେ ଟିଭିରେ ଦର୍ଶନ କରନ୍ତୁ ତ ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଅଛି କିଛି ବି ପଚାରିବାର ଅଛି କିଛି କହିବାର ଅଛି ଆରାମସେ ତ ମଣ୍ଡେ ଏଗେନ୍ ରିମାଇଣ୍ଡର ମଣ୍ଡେ 6:30 ତରଙ୍ଗ ଚ୍ୟାନେଲ ଲାଇଟ୍ ଅନ୍ ଟିଭି ଅନ୍ ମଟ ଅନ୍ ମାୟାବିନ ମାୟାବିନୀ ଆସୁଛି
सीरियल सॉन्ग प्ले सॉन्ग तो हम बगैर अवेलेबल नहीं जो सब जो सॉन्ग था मैं सीरियल सॉन्ग थे अपन देखी परिवे तो भला गीतर एक भला कुछ जो कि तेरे परफॉर्म करी जो रात्रि से गीत को राती ही नहीं गलो थैंक यू रुजिना थैंक यू सो मच दी जमा व्यस्त हुए तुम सीरीयल बहुत ही भल हम कारण तुम जो थे था से सीरीयल हिट हुए ही हुए सो बेस्ट ऑफ लक फॉर योर सीरीयल थैंक यू सो मच थैंक यू सी हिट फ्लॉप तो एठी किसी कथा धरिबा नै मेन कथा होछि जे आपण माने से कैरेक्टर को केते भल पाउछो सेटाई सेरा जणा पड़ के हेला बस हिट हेला यदि कैरेक्टर को से परफॉर्मर को आपण भल पाउछो आपण पसंद जानना कि हमहु जानना कि हम कौन बोल कौन है बट आम को देखुंत से क्यारेक्टर भितर से क्यारेक्टर जब आप भल लगेगला पसंद हो गला जानवे हाँ सक्से आई एम वेरी एक्साइटेड थैंक यू रॉक ऑन जे आई एम फ्रॉम संबलपुर केंदा अच्छ भल अच्छे संबलपुर हॉस्टल से जाने रूममेट संबलपुर थे ना टोटली मेंबर मेंबर बहुत जन अच्छा सीरीयल बहुत जन आर्टिस्ट अच्छा आप देखे तो जानवे समस्त गोटे चिन्ह आम तो मन पक पारे सारा ना बट देखो मैंने एव्री एपिसोड सक ही कई मैंने सब अच्छा क्या मुझे जानी बहुत जन अच्छा थैंक यू सो मच आपणकर विशेष समस्त को जन दूसरी स्पेशल तरफ सब टीम को प्रडक्शन हाउस को सब समस्त को कि से पिश्रम आम तो फोन कर पछ पड़े पिश्रम कर भाई मु तुम गाँव पाखर बहुत बड़ा फैन गिरीश कुमार थैंक यू सो मच सीरियल टीआरपी 100% हिट टीआरपी छाड़ आप भरता रही ऑटोमेटिक टीआरपी कौन टीआरपी तो सरला बहुत सारा कथा आउ भाई आपणकर जेते की एपिसोड टेलीकास्ट होबो तार शूटिंग सॉरी करलाणी ना अछि नै सॉरी करलाणी नै अछि गोटे गोटे आउ गोटे एपिसोड पाखे देखि गोटे गोटे एपिसोड नै गोटे दिन गोटे गोटे अछि अछि दिन नै छ राति से जो राति राति हम जो हो तो अछि गोटे तो चलन तो बहुत सारा कथा हे गेले एबे आमे जाउ आसु छु ना जाउ छु कोन बोल दे आसु छु तो बिल्कुल भूलिबे नहीं देखा एगेन मुझे आपची सोमवार शनिवार संध्या साढ़े छटा बेले मायाबिनी आम दुईज जाक आसुचु आपण मैं ढेर सारा एंटरटेनमेंट करने तो बिल्कुल भी भूलिबे नहीं थैंक यू तरंग थैंक यू बसंत भाई थैंक यू जाकी मैडम थैंक यू एंटायर टीम जो मैंने समस्ते रिपीट कर बिकज यहाँ मत फर्स्ट टाइम तरंग गोटे जोड़ी रिपीट हाँ जोटा कि केवल आप भल पाइबा एत सारा जो भल पाइबा था से मैंने बाध्यगले आउ थे रिपीट करने को सो बाकी देखु जमा भूल मंडे 6:30 सो मायाबिनी आर्टिस्ट मान परफॉर्मेंस डायरेक्टर डायरेक्शन लोकेशन सेट स्पेशली वीएफएक्स वर्क जहाँ सब ले सो देखु फीडबैक् दिखता बहुत भल लगे थर देखिए पुणे नेक्स्ट एपिसोड देखा इच्छा हे पुणे नेक्स्ट एपिसोड देखा इच्छा हे न्यू न्यू आर्टिस्ट आस आर्टिस्ट अच्छा अंश शानी सारा समस्त अच्छा भल परफॉर्म वाला टीम कर तो आसुचु विदाय नौ आपठू एगेन पुणी थे देखा हम नमस्कार ऑल द बेस्ट एंड भाई थैंक यू सो मच लव यू ऑल